ହ୍ୟାଲୋ ଫ୍ରେଣ୍ଡସ୍, ପିକେ ଡିଫେନ୍ସ ଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆପଣମାନେ ଦେଖିପାରୁଛନ୍ତି, ପିଏମ୍ଟି ଜବ୍ ପାଇଁ ଇଣ୍ଟରଭ୍ୟୁ ଚାଲିଛି। ଏବେ ଚାଲିଛି ଡ୍ରାଇଭିଂ ଟେଷ୍ଟ। ଏଇ ଡ୍ରାଇଭିଂ ଟେଷ୍ଟରେ ପିଲାମାନଙ୍କୁ ଏଲ୍ ପୋଜିସନରେ ଗାଡ଼ି ଚଲାଇବା ପାଇଁ ଦେଇଛନ୍ତି। ମାନେ ରୋଡ଼କୁ ସ୍ପମ୍ ଥୁଆ ଥୁଆ ହେଇଛି, ରୋଡ଼କୁ ଏଲ୍ ପୋଜିସନ୍ କରାଯାଇଛି। ତ ଜଣେ ଭାଇ ଏବେ ଡ୍ରାଇଭିଂ କରିବେ, ଆପଣମାନେ ଲକ୍ଷ୍ୟ କରନ୍ତୁ। ଦେଖ, ଗାଡ଼ିକୁ ଆରାମସେ ବହୁତ ବଢ଼ିଆ ସେ ନେଇକି ଆସିଲେ। ଏ ଭାଇରେ, କେତେ ବଢ଼ିଆ ସେ ଆଣିଲେ, କିନ୍ତୁ ଦେଖ, ସେ ସ୍ପମ୍ ବାଜିଗଲା। ଦେଖ, ଏକ୍ଜାମିନର ସାଙ୍ଗେ ସାଙ୍ଗେ ଦେଖିଲା ଏବଂ ସେ ପିଲା କଟିଲା। ଯଦି ଆପଣଙ୍କର ସେ ରେଡ଼୍ କଲର୍ ସ୍ପମ୍ରେ ଯଦି ବାଜିଲା ଗାଡ଼ି ଚକା, ତାହେଲେ ଆପଣମାନେ କଟିଯିବେ। ତେଣୁକରି ୟାକୁ ଧ୍ୟାନ ଦେବେ। ଦେଖ, ଆଉ ଜଣେ ଭାଇ ମାନେ ସାମ୍ନାକୁ ଗାଡ଼ି ଅଲରେଡ଼ି ଆଣିଛନ୍ତି ହାରି, ଏବେ ଧୀରେ ଧୀରେ ବ୍ୟାକ୍ କରୁଛନ୍ତି। ଦେଖିବା ଏ ଭାଇ ଜଣକ କ୍ୱାଲିଫାଇ କରୁଛନ୍ତି ନା ନାହିଁ। ଦେଖ ଭାଇ, ମୁଁ ଡିଟେଲ୍ସ କହିଦେଉଛି। ଯଦି ଆପଣମାନଙ୍କୁ ବୋଲେରୋ ଦେବେ, ତାହେଲେ ରୋଡ଼ର ମାନେ ଚଉଡ଼ାଟା ରଖୁଛନ୍ତି କେତେ, 12 ଫୁଟ ଭଳିଆ। କିନ୍ତୁ ଏଇଟା ଛୋଟ ଗାଡ଼ି ଯେହେତୁ, ଏଥିରେ ମିନିମମ୍ ଗୋଟେ 10 ଫୁଟ ପାଖାପାଖି ରଖିଛନ୍ତି। ଠିକ୍ ଅଛି, ତ ଆପଣମାନଙ୍କୁ ସେଇ ଅନୁସାରେ ହୁସିଆରରେ ଗାଡ଼ି ଚଲେଇବାକୁ ପଡ଼ିବ। ଗାଡ଼ିର ଚଉଡ଼ା ସିନା ଏଇଟା କମ୍, କିନ୍ତୁ ଗାଡ଼ିର ଲମ୍ବା ସମାନ ଟାଇପ୍ର, ମାନେ ବୋଲେରୋ ଯେତିକି ଇଏ ସେତିକି ହେବ। ତେଣୁକରି ଆପଣମାନେ ଦେଖି ଚାହିଁକି ଚଲେଇବେ। ଦେଖ, ସେ ଭାଇ ମାନେ କେତେ ସତର୍କତା ସହ ଏକ୍ଜାମିନର ମାନଙ୍କର କଥା ନ ଶୁଣି ଧୀରେ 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 ଗାଡ଼ିକୁ ଆଣୁଛନ୍ତି। ଆପଣମାନେ ଗାଡ଼ିକୁ ବନ୍ଦ କରିବେ ନାହିଁ ଏବଂ ଗାଡ଼ିକୁ ଅଧିକ ବ୍ରେକ୍ ମାରିବେ ନାହିଁ, କିନ୍ତୁ ଗାଡ଼ିକୁ ଧୀରେ ଧୀରେ ସତର୍କତା ସହ ଯଦି ଆଣିବେ, ତାହେଲେ ଏକ୍ଜାମିନର କଥା କିଛି ଶୁଣିବା ଦରକାର ନାହିଁ। ଆପଣମାନେ ଆରାମରେ ଧୀରେ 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 ତାକୁ କ୍ଲିଅର୍ କରିବେ। ଆଉ ଯଦି ଏକ୍ଜାମିନର କଥା ଶୁଣିକି ଆପଣମାନେ ଡରିଗଲେ କିମ୍ବା ଗାଡ଼ି ହଡ଼ବଡ଼ କରିକି ଷ୍ଟାର୍ଟ ଯଦି ବନ୍ଦ କରିଦେଲେ, ତାହେଲେ ଆପଣମାନଙ୍କୁ ଏକ୍ଜାମିନର କାଟିଦେବ। କିମ୍ବା ଯଦି ଅଧିକ ସମୟ ବ୍ରେକ୍ ମାରି ମାରିକା ରଖି ରଖିକା ଆପଣମାନେ ପୁରା ଟୋଟାଲ୍ ଏକ୍ଜାମିନରକୁ ବୋରିଂ କରିଦେବେ, ତାହେଲେ ବି କାଟିଦେବ। ଦେଖାଯାଉ ଏ ଭାଇ କଟୁଛନ୍ତି ନା ରହୁଛନ୍ତି, କିଛି ତ ଜଣାପଡ଼ୁନି। ସେ ଭାଇ କଟିଲେ ନା ରହିଲେ, କିଛି ଜଣାପଡ଼ିଲାନି। କିନ୍ତୁ ଏ ଭାଇ ଜଣକ ବହୁତ ବଢ଼ିଆରେ ଦେଖ ଆଣୁଛନ୍ତି ଆଗକୁ ଗାଡ଼ି। ବହୁତ ବଢ଼ିଆ ଅଛି ଭାଇ। ଆପଣମାନେ ଭିଡ଼ିଓଟି ଭାଇ କଣ୍ଟିନ୍ୟୁ ଦେଖନ୍ତୁ। ଯେଉଁମାନଙ୍କର ପିଏମ୍ଟି ଅଛି, ମାନେ ଡ୍ରାଇଭିଂ ଟେଷ୍ଟ, ନିହାତି ଆପଣମାନେ ସେ ଏଇ ଭିଡ଼ିଓରୁ କିଛି ଶିଖିବାକୁ ପାଇବେ। ତେଣୁକରି ଭାଇ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ବ୍ୟାକ୍ ଗିଅର ବର୍ତ୍ତମାନ ପକାଉଛନ୍ତି, କାଳେ କ'ଣ ଭୁଲ ହେଇଛି ବୋଲି ଏକ୍ଜାମିନର ଦେଖ ପାଖକୁ ଗଲେଣି। ଠିକ୍ ଅଛି, ଆପଣମାନେ ଯଦି ସେମିତି କିଛି ପ୍ରୋବ୍ଲେମ୍ କରନ୍ତି, ତାହେଲେ ସେ ଆପଣମାନଙ୍କୁ ୱାର୍ଣ୍ଣିଂ ଦେବେ। ଧୀରେ ଧୀରେ ଏ ଭାଇ, ଦେଖ ଭାଇ, ଏ ଭାଇ ଜଣକ ପଛକୁ ଆଣିଲେ, କିନ୍ତୁ ଦେଖ, ସେ ରୋଡ଼କୁ ନ ନେଇକି ସେ ବ୍ୟାକ୍ କରିବା ସମୟରେ ବ୍ୟାକ୍ ନ କରିକି ଇଆଡ଼େ ସିଧା ଆଣିଲେ ହାରି। ତେଣୁକରି ଡାଇରେକ୍ଟ ଏକ୍ଜାମିନର ତାଙ୍କୁ କହିଲେ ଯେ ଭାଇ ଓହ୍ଲେଇ ଆସ। ଏବେ ଆଉ ଜଣେ ଭାଇ ଗାଡ଼ି ଅଲରେଡ଼ି ଷ୍ଟାର୍ଟ କରିକି ଆଗକୁ ଆଣିଲେଣି। ବହୁତ ବଢ଼ିଆ ସେ ଆଣୁଛନ୍ତି, ବହୁତ ବଢ଼ିଆ ସେ ଭାଇ। ଏଇଟା ତ ପ୍ରୋବ୍ଲେମ୍ ଆଉ, ମାନେ ଏଠି ଯେଉଁଠି ଟେଷ୍ଟ ଚାଲିଛି, ସେଇ ରୋଡ଼ରେ ବି ମାନେ ଦେଖ ଗାଡ଼ି ଯିବା ଆସିବା କରୁଛି। ଏଇ ଜିନିଷଟା ଟିକେ ଧ୍ୟାନ ଦେବେ। ଯଦି ଆଗରେ ଆପଣମାନଙ୍କର କୌଣସି ଲୋକ ଆସିଲେ, ତାହେଲେ ବ୍ରେକ୍ ମାରିକି ଟିକେ ରହିବେ, କିମ୍ବା ଯଦି ଗାଡ଼ି ଆସୁଛି, ତାହେଲେ ବ୍ରେକ୍ ମାରିକି ରହିବେ। ଠିକ୍ ଅଛି, ମାନେ ପ୍ରପର୍ ଯେମିତି ଗୋଟେ, ଦେଖ, ଇଏ ହେଉଛି ପିଏମ୍ଟି ଜବ୍ ନା, ତ ନିହାତି ଆପଣମାନଙ୍କୁ ଡ୍ରାଇଭିଂ ପୁରା ବଢ଼ିଆ ସେ କରିବାର ଅଛି। ଠିକ୍ ଅଛି, ଦେଖ, ସେ ସାମ୍ନାକୁ ଯେମିତି ନେଇଛନ୍ତି, ବ୍ୟାକ୍ କରି କରିକା ଧୀରେ ଧୀରେ ବି ଆଣୁଛନ୍ତି। ଭାଇ, ଗୋଟିଏ ଜିନିଷ ସଜେସନ୍ ମୁଁ ଦେବି, ଆପଣମାନେ ଯେତେବେଳେ ବି ବ୍ୟାକ୍ କରିବେ, ମାନେ ଫ୍ରଣ୍ଟକୁ ନେଲାବେଳେ ତ ଠିକ୍ ଅଛି, ଆଗକୁ ଦେଖିକି ନେଲେ, ଯେତେବେଳେ ବି ବ୍ୟାକ୍ କରିବେ, ଡାହାଣ ବାମ ମିରର ଦୁଇଟା ଯାକ ଦେଖୁଥିବେ। ଯେଉଁ ସମୟରେ ଯେଉଁ ମିରର ଦେଖିବା କଥା, ସେଇ ଅନୁସାରେ ଆପଣମାନେ ବାମ ଡାହାଣ ମିରରକୁ ଦେଖିକି। ଏ ଭାଇରେ, କ'ଣ କଲେ ଦେଖ। ଏଇ ଆଗ ଚକା, ମାନେ ଡାହାଣ ପଟ ଆଗ ଚକା ଦେଖ ସ୍ପମ୍ରେ ବାଜିଲା। ସ୍ପମ୍ରେ ବାଜିଲେ ମାନେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ସେଇଠି ଷ୍ଟପ୍ କରାଯିବ ଏବଂ କାଟିଦେବେ। ସେ ଭାଇ ଡିସ୍କ୍ୱାଲିଫାଏ ହେଇଗଲେ। ଦେଖ, ଏ ଭାଇ ଆଉ ଜଣେ ଏବେ ଷ୍ଟାର୍ଟ କଲେ, ଧୀରେ ଧୀରେ ଆଣୁଛନ୍ତି ଗାଡ଼ି। ଭାଇ, ବାରମ୍ବାର ମୁଁ କହୁଛି, ଆପଣମାନେ ସତର୍କତା ଅବଲମ୍ବନ କରିବେ। ଗାଡ଼ି ବିଲକୁଲ ମାନେ ନିର୍ଭୟରେ ଚଲେଇବେ, ଯଦି ଆପଣମାନଙ୍କର ବଢ଼ିଆ ସେ ହେବ। ମାନେ ପିଲାମାନେ ମୁଁ ଦେଖିଲି, ମାନେ ମୋରି ଗ୍ରାଉଣ୍ଡର ପିଲା ତିନି ଚାରି ଜଣ ପିଲା ଆଜି କଟିଛନ୍ତି। ଗ୍ରାଉଣ୍ଡରେ ବହୁତ ବଢ଼ିଆ ସେ ଗାଡ଼ି ଚଲାଉଛନ୍ତି। ମାନେ ଗ୍ରାଉଣ୍ଡରେ ବହୁତ ବଢ଼ିଆ ଗାଡ଼ି ଚଲାଉଥିଲେ, କିନ୍ତୁ ଆଜି ଏଠି କଟିକି ଯାଇଛନ୍ତି। ଗୋଟିଏ ପିଲା ସିଲେକ୍ସନ୍ କରିଛି, 3ଟା ପିଲା କଟିଗଲେ। ତ ମୋତେ ବି ଆଜି ବହୁତ ଦୁଃଖ ଲାଗିଲା। କାଲି ମୋ ସାନ ଭାଇର ବି ଅଛି, ତ ଦେଖାଯାଉ, ଭଗବାନ କରନ୍ତୁ ସେ ପାସ୍ କରିଯାଉ। ଅନ୍ୟ ପିଲାମାନେ ବି ଯେଉଁମାନେ ପ୍ରକୃତରେ ପରିଶ୍ରମ କରିଛନ୍ତି ସମସ୍ତେ ପାସ୍ କରନ୍ତୁ, ଖୁସି ଲାଗିବ। ଭାଇ ଜବ୍ ତ ଯିଏ ପାଇବା କଥା ପାଇବ, କିନ୍ତୁ ଇଣ୍ଟରଭ୍ୟୁରେ ଯଦି କଟିଗଲ ଆପଣମାନେ, ତାହେଲେ ନିଜର ମନରେ ଗୋଟେ ମାନେ ସବୁବେଳେ ଦୁଃଖ ରହିଯିବ ଯେ ନା ମୋର ଭୁଲ ପାଇଁ ମୁଁ କଟିଲି। ସେମିତି କିଛି କେହି କର ନାହିଁ। ସମସ୍ତେ ମୋ ମତରେ ସମସ୍ତେ ଆସିଛ, ସମସ୍ତେ ପାସ୍ କର। ପ୍ରକୃତରେ ଯିଏ ମାନେ ମାର୍କ ରଖିଛି କିମ୍ବା ଯାହାର ଏକ୍ସଟ୍ରା ମାର୍କ ଅଛି, ସବୁ ଜିନିଷରେ ଲାଷ୍ଟକୁ ମେରିଟ୍ରେ କଟିବ ଗୋଟେ ଅଲଗା, କିନ୍ତୁ ନିଜର ଭୁଲ ପାଇଁ ଯଦି କଟିଲ ତାହେଲେ ବହୁତ ଦୁଃଖ ଲାଗିବ। କାହିଁକିନା ମୁଁ ନିଜେ ବି ଇଣ୍ଟରଭ୍ୟୁ ଦେଇଛି, ଆଉ ସେ ଦୁଃଖଟା ମୋତେ ବି ଜଣା। ମାନେ ମୁଁ ଯେହେତୁ 4-5ଟା ଇଣ୍ଟରଭ୍ୟୁରେ କଟିଛି, ମୋତେ ବି ବହୁତ କଷ୍ଟ ଲାଗିଛି। ତେଣୁକରି ଆପଣମାନଙ୍କର ଦୁଃଖ ମୁଁ ସେଇ ଜିନିଷଟା ବୁଝୁଛି। ବହୁତ ବଢ଼ିଆ ସେ ନେଉଛନ୍ତି ଏ ଭାଇ ଜଣକ, ଆଶା ଅଛି ପାସ୍ କରିଯିବେ। ଠିକ୍ ଅଛି ଭାଇ, ଗୋଟିଏ ଜିନିଷ ମୁଁ ବାରମ୍ବାର କହୁଛି, ଆପଣମାନେ ଯଦି ସାହସ ସହକାରେ, ଯଦି କନଫିଡେନ୍ସର ସହ ଯେକୌଣସି କାମଟା କରିବେ, ନିଶ୍ଚିନ୍ତ ସକ୍ସେସ୍ ପାଇବେ। ଡରିକି କୌଣସି ଜିନିଷଟା କର ନାହିଁ। ଡରିଲେ ଆପଣମାନଙ୍କର କ୍ଷତି ହେବ, ବିଲକୁଲ ଗୋଟେ ପଇସାର ଲାଭ ହେବନି। ଠିକ୍ ଅଛି। ଇଏ ଆଉ ଜଣେ ଭାଇ ଅଲରେଡ଼ି ସାମ୍ନାକୁ ଆଣିଥିଲେ ହେରି, ଏବେ ଧୀରେ ଧୀରେ ବ୍ୟାକ୍ କରୁଛନ୍ତି। ସେ ଭାଇ ଜଣକ କ୍ୱାଲିଫାଏ କରିଗଲେ ଲାଗିଲା, କିନ୍ତୁ ଏ ଭାଇ ଜଣକ ଦେଖିବା କ'ଣ ହେଉଛି। ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ସାବାସ, ସିଧା ରଖ, ସିଧା ରଖ। ପିଲାମାନେ କ'ଣ ଭୁଲ କରୁଛନ୍ତି, ବୁଲାଣି କଟିଲା ପରେ ବି ମାନେ ହ୍ୟାଣ୍ଡେଲକୁ ସିଧା କରୁନାହାନ୍ତି। ମାନେ ଆଗ ଚକା ଯଦି ସିଧା ନହେଲା ତାହେଲେ ସେ ଯାଇକି ସେ ସ୍ପମ୍ରେ ବାଜୁଛି, ସେଥିପାଇଁ ପିଲା ବି କଟୁଛନ୍ତି। ଏ ଭାଇ ଜଣକ ବି ଆଗକୁ ଆଣିଛନ୍ତି ହାରି। ଭାଇ ଦେଖ, ମୋତେ କ୍ଷମା କରିବ, ମୁଁ ପୁରା ଫୁଲ୍ ଭିଡ଼ିଓଟା ବନେଇ ପାରୁନାହିଁ, କାହିଁକିନା ଗୋଟେ ସାଇଡ଼୍ରେ ଠିଆ ହେଇକି ଭିଡ଼ିଓ କରିବାକୁ ପଡ଼ୁଛି ନା। ତ ଆପଣମାନେ ଏତିକିରୁ ବି ମାନେ ମେନ୍ କଥା ହେଉଛି କ'ଣ, ଆପଣମାନେ ବ୍ୟାକ୍ଟା ଦେଖିକି ଶିଖିବାର ଅଛି। ଫ୍ରଣ୍ଟଟା ତ ପ୍ରାୟ ପିଲା ଚଲେଇ ଦେଉଛନ୍ତି, ବ୍ୟାକ୍ଟା ଦେଖିକି ଶିଖିବାର ଅଛି। ଆଉ ଗୋଟେ ବହୁତ ବଢ଼ିଆ, ବହୁତ ବଢ଼ିଆ, ସାବାସ। ବହୁତ ପିଲା କ୍ୱାଲିଫାଏ ବି କରୁଛନ୍ତି ଭାଇ। ଦେଖିବ ଯେଉଁ ପିଲା କ୍ୱାଲିଫାଏ କଲେ ତାଙ୍କର ଯେଉଁ ଚେଷ୍ଟ ନମ୍ବରଟା ଲାଗିକି ରହିବ, ଆଉ ଯେଉଁ ପିଲା ଡିସ୍କ୍ୱାଲିଫାଏ କଲେ ସେ ପିଲାମାନଙ୍କର ଚେଷ୍ଟ ନମ୍ବର ଖୋଲିଦେବେ ଏବଂ ଖାତାରେ ତାଙ୍କର ସିଗ୍ନେଚର୍ ନେଇନେବେ। ଯେଉଁମାନେ କ୍ୱାଲିଫାଏ କଲେ ବି ସେମାନଙ୍କର ବି ସିଗ୍ନେଚର୍ ରଖୁଛନ୍ତି, କିନ୍ତୁ ସେମାନଙ୍କ ଚେଷ୍ଟ ନମ୍ବର ଲାଗିକି ରହୁଛି। ଏ ଭାଇ ପୁରା ଟୋଟାଲି ବାଁକୁ ସଟେଇ ସଟେଇ ନେଉଛନ୍ତି। ଭଗବାନ କରନ୍ତୁ ବଢ଼ିଆ ସେ କ୍ୱାଲିଫାଏ କରିଯାଆନ୍ତୁ। ଟିକେ ବି ଟଚ୍ ହେଲେ ମାନେ ଡିସ୍କ୍ୱାଲିଫାଏ। ଏକ୍ଜାମିନର ଅଲରେଡ଼ି ମାନେ ଅନେଇକି ଅଛନ୍ତି, ତେଣୁକରି ସେଇ ଟାଇମ୍ରେ ଆପଣମାନେ ବାଁ ମିରରକୁ ଦେଖିକି ନେବେ। ଠିକ୍ ଅଛି। ବୁଲେଇଲା ସମୟରେ ଡାହାଣ ଏବଂ ବାମ ଦୁଇଟା ଯାକ ମିରରକୁ ଦେଖିବେ, କିନ୍ତୁ ଯେତେବେଳେ ବାଁକୁ ଅଧିକ ଲାଗିଗଲା ଆପଣ ବାଁ ମିରରକୁ ଦେଖିବେ, ଡାହାଣକୁ ଯଦି ଅଧିକ ଗାଡ଼ି ଗଲା ତାହେଲେ ଡାହାଣ ମିରରକୁ ଦେଖିବେ। ଯାଇ ହଉ, ଏ ଭାଇ ଜଣକ କ୍ୱାଲିଫାଏ। ମାନେ ଗୋଟେ ମିନିମମ୍ ଆଭରେଜ୍ ମୁଁ ଦେଖିଲି 10 ଜଣ ଦେଲେ ପ୍ରାୟ ଆଭରେଜ୍ ରହୁଛନ୍ତି 5 ଜଣ, 6 ଜଣ, କେଉଁ କେଉଁ ଇଏରେ 4 ଜଣ ଏଇଭଳିଆ ରହୁଛନ୍ତି। ଆଭରେଜ୍ 5। ଆଉ ଅଧା ପିଲା ରହୁଛନ୍ତି, ଅଧା ପିଲା କଟୁଛନ୍ତି, ଡ୍ରାଇଭିଂରେ ହିଁ କଟୁଛନ୍ତି ଅଧିକା ପିଲା। ଯେଉଁ ପିଲାମାନେ ଇଏ କଲେ ସେମାନେ ସିଗ୍ନେଚର୍ ମାରିକି ଯିବେ କ୍ୱାଲିଫାଏ କଲେ। ବହୁତ ବଢ଼ିଆ, ବହୁତ ବଢ଼ିଆ ସେ ନେଉଛନ୍ତି। ଦେଖାଯାଉ ଏବେ ବ୍ୟାକ୍ କରିବେ। ଠିକ୍ ଅଛି, ଠିକ୍ ଅଛି, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏ ଭାଇ ବହୁତ ପୁରା ଫାର୍ଷ୍ଟ କ୍ଲାସ୍ ଗାଡ଼ି ଚଲେଇଲେ। ଦେଖିଲ, ମାନେ ଯିଏ ପରଫେକ୍ଟ ଶିଖିଛି, ନିର୍ଭୟରେ ଚଲାଉଛି, ସେମାନେ ରୋଡ଼ ସାଇଡ଼କୁ ବି ନେବେନି କି ରିସ୍କ ନେବାର ନାହିଁ କି ବିପଦରେ ପଡ଼ିବାର ନାହିଁ। ଦେଖ କେତେ ବଢ଼ିଆ ସେ ଗାଡ଼ି ନେଇକି ପୁରା ପାର୍କିଂରେ ଲଗେଇଲେ। ଭାଇ ଦେଖ, ଯଦି 8 ଦେଇଥାନ୍ତେ ତାହେଲେ ଆହୁରି କଷ୍ଟ ହେଇଥାନ୍ତା, କିମ୍ବା ଏସ୍ ଦେଇକି ପାର୍କିଂ ଦେଇଥିଲେ ଆହୁରି କଷ୍ଟ ହେଇଥାନ୍ତା। ଆପଣମାନଙ୍କୁ ଏଲ୍ ଦିଆଯାଇଛି, ତ ତେଣୁକରି ଯେଉଁମାନେ ବି ଭୁବନେଶ୍ୱରରେ ଦେଉଛ, ଆପଣମାନେ ଆରାମରେ ପାସ୍ କରିବ। ନିର୍ଭୟର ସହକାରେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚିନ୍ତ ପାସ୍ କରିବେ। ଫାଷ୍ଟ ରଖୁଛନ୍ତି ସକାଳୁ ସକାଳୁ ରନିଂ, ତାପରେ ରଖୁଛନ୍ତି ଡ୍ରାଇଭିଂ ଟେଷ୍ଟ, ତାପରେ ରଖୁଛନ୍ତି ଲଙ୍ଗ୍ ଜମ୍ପ। ଲଙ୍ଗ୍ ଜମ୍ପ ପରେ ମାନେ ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ। ଆଉ ରନିଂ ପୂର୍ବରୁ ଲାଗୁଛି ବୋଧେ, ମୋତେ ଲାଗୁଛି ମେଡ଼ିକାଲଟି କରିଦେଉଛନ୍ତି। ଆଉ ଗୋଟିଏ କଥା କହି ରଖୁଛି, ଯେଉଁ ଭାଇମାନେ PMT ଇଣ୍ଟରଭ୍ୟୁକୁ ଆସୁଛ କିମ୍ବା ଯେକୌଣସି ଇଣ୍ଟରଭ୍ୟୁକୁ ଆସୁଛ, ଡକୁମେଣ୍ଟକୁ ଥରକୁ ଦୁଇଥର ଚେକ୍ କରିକି ମନେ ପକାଇକି ଆଣିବେ, ଠିକ୍ ଅଛି? ଆଉ ସାଙ୍ଗରେ କିଛି ଶୁଖିଲା ଖାଦ୍ୟ, ମାନେ ଯେମିତିକି କଦଳୀ ହେଉ, ବ୍ରେଡ଼୍ ହେଉ, ମାନେ ଫାଷ୍ଟଫୁଡ଼୍ ଟାଇପ୍ର ଖାଦ୍ୟ କିଛି ଆଣିକି ଆସିଥିବେ। ଆପଣମାନେ ଯଦି ବାଇଚାନ୍ସ ଏଠି ଏପଟ ସେପଟ ହେବେ, ଖାଦ୍ୟ ଖୋଜିବା ବାହାନାରେ କିଛି ଏପଟ ସେପଟ ହେଇକି କୁଆଡ଼େ ଗଲେ, ଆଉ ଯଦି ଆପଣମାନଙ୍କ ସିରିଏଲ୍ ନମ୍ବର ପଳେଇଲା, ତାହେଲେ ପ୍ରୋବ୍ଲେମ୍ ହେବ। ସେଇଟା ଏକ୍ଜାମିନର ଉପରେ ଡିପେଣ୍ଡ କରେ, ଆପଣମାନଙ୍କୁ ସେ ଚାନ୍ସ ଦେବ କି ନ ଦେବ। ସେଥିପାଇଁ ବାରମ୍ବାର କହୁଛି, ନିଜର ଯାହା ଯାହା ସାମଗ୍ରୀ ଦରକାର, ମାନେ ଜରୁରୀ, ସେଇ ଜିନିଷ ଗୁଡ଼ାକ ନିହାତି ଆଣିକି ଆସିଥିବେ। ବହୁତ ବଢ଼ିଆ ଭାଇ, ଚଲେଇଛ ବହୁତ ବଢ଼ିଆ, ସାବାସ। ଏକ୍ଜାମିନର ଏଇ ସାଇଡ଼୍ରେ ବସୁଛନ୍ତି। ଆପଣମାନେ ଯଦି ପରଫେକ୍ଟ ଚଲେଇଲେ, ତାହେଲେ ଏକ୍ଜାମିନର ଦେଖିବା ପାଇଁ ବି ଯିବେ ନାହିଁ। ଦେଖ ଭାଇ, ଏବେ ଜଣେ ଭାଇ ଗାଡ଼ି ଚଲାଉଛନ୍ତି। ଆପଣମାନେ ଲକ୍ଷ୍ୟ କରନ୍ତୁ, ରାତି ହେଲାଣି, ଫିର୍ ବି ମାନେ ଇଣ୍ଟରଭ୍ୟୁ ଚାଲିଛି, ଟେଷ୍ଟ ଚାଲିଛି। ତ ଆପଣମାନେ କମ୍ପ୍ଲେନ୍ କରିପାରିବେନି ଯେ ରାତି ହେଲାଣି, ଆମକୁ କାହିଁକି ଦିଆଯାଉଛି। ଆପଣ ହଁ କମ୍ପ୍ଲେନ୍ କରିପାରିବେ ଯେ ଆମକୁ ଦେଖାଯାଉ ନାହିଁ, ଲାଇଟ୍ ବ୍ୟବସ୍ଥା କରନ୍ତୁ, କିନ୍ତୁ ଇଣ୍ଟରଭ୍ୟୁକୁ ଆପଣମାନେ ବନ୍ଦ କରିପାରିବେ ନାହିଁ। ତ ଗୋଟିଏ ଜିନିଷ ସତର୍କ ରହିବେ, ଯଦି ରାତିରେ ଆପଣମାନଙ୍କର ସିରିଏଲ୍ ପଡ଼ିଲା, ମାନେ ଡ୍ରାଇଭିଂ ଟେଷ୍ଟରେ, ତ ଆପଣମାନେ ଏଇ ଯେଉଁ ସ୍ପୋମ୍ ଗୁଡ଼ିକ ଥୁଆଯାଇଛି ରୋଡ଼ରେ, ତାକୁ ହିଁ ଧ୍ୟାନ ଦେବେ, କାହିଁକିନା ରାତିରେ ଭଲସେ ଜଣାପଡ଼ିବ ନାହିଁ। ତ ଆପଣମାନେ ସତର୍କତା ଅବଲମ୍ବନ କରିକି ଗାଡ଼ିଟି ଚଲାଇବେ, ଠିକ୍ ଅଛି? ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବା ସହିତ ଏହି ଭିଡ଼ିଓରୁ ଆପଣମାନେ କିଛି ସତର୍କତାର ବାର୍ତ୍ତା ଶିଖିଥିବେ। ଯଦି ସତରେ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ସନ୍ କରନ୍ତୁ ଏବଂ ଯଦି କିଛି ଆପଣମାନଙ୍କର ଜାଣିବାର ଇଚ୍ଛା ଅଛି, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ମୁଁ ଯଦି ଜାଣିଥିବି, ନିଶ୍ଚିନ୍ତ ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।